ବନ୍ୟା ଛାଡ଼ି ଯାଇଛି, ହେଲେ ଚାଷୀ କୁଳଙ୍କ ପାଇଁ ଛାଡ଼ି ଯାଇଛି ଚିନ୍ତା। ବନ୍ୟା ଜଳ ମାଡ଼ି ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ବିଶେଷ କରି ବାଙ୍କିର ଦୁଇଟି ଯାକ ବ୍ଲକର ତଳିଆ ଅଞ୍ଚଳରେ ଫସଲ କରି ପରିବାର ଗୁଜୁରାଣ କରୁଥିବା ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। ବିଲରେ ପାଣି ଜମି ରହିବା ଫଳରେ ଟମାଟୋ, ବାଇଗଣ, ଲଙ୍କା, କାକୁଡ଼ି, ପନିପରିବା ସମ୍ପୂର୍ଣ୍ଣ ପଚି ସଢ଼ିଯାଇଛି। ବନ୍ୟାକୁ ଅନେକ ଦିନ ବିତିଯାଇଥିଲେ ବି ଏଯାଏଁ ପ୍ରଶାସନ ପକ୍ଷରୁ କୌଣସି ସହାୟତା ଦିଆଯାଇନଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଯାହା କରିଥିଲି ଏ କରୋନା ସକାଶେ ଆଜ୍ଞା ଭିକାରୀଟି କିଛି କରିପାରିଲି ନାହିଁ ଆଜ୍ଞା, ଆଉ କରି ନପାରିବାକୁ ତା ସାନି ଯାହା ତ ସୁପଚରା ହେଲା ଯାହା ହେଲା, ଆଉ ସାନି ତା ପଛରେ ଯାହା ନଗାନଗି କରୁଥିଲୁ ପୋଲିସ ଭୟରେ ଆଉ କିଛି କରିପାରିଲୁନୁ। ବନ୍ୟା ଆସିଲା ସେ ସାଙ୍ଗେ ସାଙ୍ଗେ ସବୁ ନେଇକି ଗଲା। କରୋନା ତ ଯାହା ମହାମାରୀ ଆସିଲା ଫସଲ କିଛି ବିକ୍ରି ହୋଇପାରିଲାନି, କିଛି ପାଇଲୁନୁ। ଯାହା ଆଉ ନୂଆ କରିଥିଲୁ ବନ୍ୟା ଆସିଲା ସବୁ ତ ବୁଡ଼େଇକି ଧୋଇ ଦେଇଗଲା, ଆଉ ପିଲାଛୁଆ ଚଳିବେ କେମିତି, ଖରଚ କରିକି ଆମେ ବର୍ତ୍ତମାନ ମରିବୁ। ପ୍ରତ୍ୟେକ ଦିନ ବାଙ୍କିରୁ କଟକ ଭୁବନେଶ୍ୱର ଭଳି ସହରକୁ ପନିପରିବା ଯୋଗାଉଥିବା ଚାଷୀ ଆଜି ହତାଶ ହୋଇପଡ଼ିଛନ୍ତି। ଋଣ କିପରି ଶୁଝିବ, କିପରି ପରିବାର ପ୍ରତିପୋଷଣ କରିବ ତାକୁ ନେଇ ଚିନ୍ତାରେ। ଏମିତିରେ ଏପର୍ଯ୍ୟନ୍ତ କୃଷି ବିଭାଗ ଚାଷୀର କ୍ଷୟକ୍ଷତି ଆକଳନ ପାଇଁ ନ ପହଞ୍ଚିବାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଉ କରଜ କରିଥିଲୁ, ଋଣ କରିକି କରିଛୁ, କାହାକୁ କେଉଁଠୁ ଦେବୁ? ଗଲା ବର୍ଷ ଫନି ଆଇଲା ସିଏ ଗଲା, ଆଉ ଏଇଠି ଏ ବର୍ଷ ବନ୍ୟା ଆଇଲା, ଏମିତି ହେଲା, ଆଉ କ'ଣ ଆମେ କେମିତି ଖାଇବୁ, କେମିତି ସଂସାରରେ ରହିବୁ? ଏଇ ଚାଷୀ ଆଉ ସରକାର ଘୋଷଣା କରୁଛନ୍ତି ଚାଷୀ ପାଉଛନ୍ତି, କିନ୍ତୁ ଚାଷୀଙ୍କ ପାଖରେ ଠିକ୍ ଜାଗାରେ ପହଞ୍ଚୁନି। ଲଗାଣ ବର୍ଷା ସକାଶେ ଫସଲ କ୍ଷୟକ୍ଷତି ହୋଇଗଲା, ତାପରେ ବନ୍ୟା ଆସିଗଲା, ବନ୍ୟାରେ ସବୁ ଫସଲ ଆଜ୍ଞା ନଷ୍ଟ ହୋଇଗଲା। ତେଣୁ ଚାଷୀମାନେ ଯେଉଁ ଋଣ କରିକି କରଜ କରିକି ସବୁ ଫସଲ ଦେଇଥିଲୁ ସେ ଆଜ୍ଞା ସବୁ ନଷ୍ଟ ହୋଇଗଲା, ଆଉ ଆମେ ଶୁଝିପାରୁନୁ, ପିଲାଛୁଆ ବି ଚଳେଇବାକୁ ଅସମ୍ଭବ। ଆସନ୍ତା ରବି ଋତୁ ପାଇଁ ବି ଆମ ପାଖେ ପଇସା ସମ୍ବଳ ନାହିଁ କିଛି ଯୋଗାଡ଼ କରିବା ପାଇଁ। ଏଥିପାଇଁ ଯଦି କିଛି ସରକାରଙ୍କର ଅନୁଦାନ ହେବ ଚାଷୀମାନଙ୍କ ପାଇଁ ଆମେ ପରିବା ଚାଷୀ ଉପକୃତ ହେବୁ। ଏନେଇ କୃଷି ବିଭାଗ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସରକାର ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ତେବେ ସରକାର ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଖସଡ଼ା ପ୍ରସ୍ତୁତ କରୁଥିବା ବେଳେ ଏବେ ବି ଅଞ୍ଚଳରେ ପହଞ୍ଚିନି କୃଷି ବିଭାଗ। ତେବେ ଏ ନେଇ ଅଞ୍ଚଳ ଚାଷୀଙ୍କ ମଧ୍ୟରେ କ୍ଷୁବ୍ଧ ପ୍ରକାଶ ପାଇବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ କେବେ ସରକାର, କେବେ କୃଷି ବିଭାଗ ଅଞ୍ଚଳର ଆକଳନ କରି ଚାଷୀଙ୍କୁ ତାଙ୍କର ହକ୍ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବାଙ୍କିରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।